स्टेट स्कॉलरशिप 2023 ଏବେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି ଷ୍ଟେଟ୍ ସ୍କଲାରସିପ୍ରେ। ତ ଆଜି ମୁଁ ଏହି ଭିଡ଼ିଓରେ କହିବି ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଏହାର ସମାଧାନ କ'ଣ। ଏହି କିଛି ଦିନ ହେବ ମୋ ପାଖକୁ ମେସେଜ୍ ଆସିଲା ଯେ ଆକାଉଣ୍ଟ ନଟ୍ ସିଡେଡ୍ ୱିଥ୍ ଆଧାର କାର୍ଡ଼, ମାନେ ବ୍ୟାଙ୍କ ପାସବୁକ୍ରେ ଆଧାର କାର୍ଡ଼ ଲିଙ୍କ ହେଇନାହିଁ। ତେଣୁ ମୁଁ କ'ଣ କଲି ନା କଲେଜରେ ବୁଝିବାକୁ ଗଲି, ମାନେ କ'ଣ ହେଇଛି ମୋ ଷ୍ଟେଟ୍ ସ୍କଲାରସିପ୍କୁ ଏମିତି ମେସେଜ୍ ଆସିଛି। ତ କଲେଜରେ କହିଲେ ତୁମକୁ ବ୍ୟାଙ୍କ ପାସବୁକ୍ରେ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ ଏବଂ ଆଉ ଥରେ ଆପ୍ଲାଏ କରିକି ଡକୁମେଣ୍ଟ ଆଣିବାକୁ। ତେଣୁ ମୁଁ କ'ଣ କଲି ନା ବ୍ୟାଙ୍କକୁ ଗଲି, ବ୍ୟାଙ୍କରେ ବୁଝିଲି। ବ୍ୟାଙ୍କ ବାଲା କହିଲେ ଆଧାର କାର୍ଡ଼ ଜେରକ୍ସ ଏବଂ ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେବାକୁ। ତେଣୁ ମୁଁ ଦେଇଦେଲି ଏବଂ ସେମାନେ ଆଧାର କାର୍ଡ଼ ଲିଙ୍କ କରିଦେଲେ। ଯେଉଁମାନଙ୍କର ବି ସେଇଭଳିଆ ନ କରିବେ KYC କରିବାକୁ ବ୍ୟାଙ୍କରେ କହିବେ ଏବଂ KYC ଫର୍ମ ଫିଲ୍ଅପ୍ ଆପଣ କରିଦିଅନ୍ତୁ, ସେଥିରେ ହେଇଯିବ ଲିଙ୍କ। ତାପରେ ଆପଣ ରିଆପ୍ଲାଏ କରିକି ଡକୁମେଣ୍ଟ ଆଉ ଥରେ ଦେବାକୁ ପଡ଼ିବ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପାଇଁ। ଏଇ ଜିନିଷ କରିକି ଯାଆନ୍ତୁ, ନହେଲେ ପୁଣି ଆପଣ ହଇରାଣ ହେବେ।